ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ଦିନରେ ଯେଉଁ ପ୍ରକାର ଖରା ହେଉଛି, ଖାଲି ଅଂଶୁଘାତ କି ଲୁ ଲାଗିବାର ଯେମିତି ସମ୍ଭାବନା ଅଛି। ସେଥିଲାଗି ସବୁବେଳେ ଯୁଆଡ଼େ ବି ଯାଉଛନ୍ତି, ପଖାଳ ଖାଇକି ପେଟ ଶାନ୍ତି କରି ଯାଆନ୍ତୁ। ଖାଲି ତ ପଖାଳ ଖାଇଲେ ହେବନି, ତା'ର କିଛିଟା ସାଇଡ଼୍ ଆଇଟମ୍ ତ ନିହାତି ଦରକାର। ତ ଆଜି ମୁଁ ରେକମେଣ୍ଡ କରିବି ମସଲା ଚଣା। ତ ମସଲା ଚଣା ପାଇଁ ପ୍ରଥମେ କଡ଼େଇ ବସେଇବେ, ଦେନ୍ ତେଲ ଦେବେ, ଦେନ୍ ସୋରିଷ ଆଉ ଜିରା ଟିକେ ପକାଇବେ। ଟିକେ ଫୁଟି ହେଲା ପରେ ସେଥିରେ ପିଆଜ, ଲଙ୍କା, ଟମାଟୋ ଦେଇ ଭଲ ଭାବରେ ଭାଜିବେ। ତାପରେ ରଖିଥିବା ଅଦା ରସୁଣ ଛେଚା ଦେବେ। ଦେନ୍ ସବୁ ପ୍ରକାର ମସଲା ଆଡ଼୍ କରିବେ: ହଳଦୀ, ଲଙ୍କାଗୁଣ୍ଡ, ଲୁଣ, କରି ପାଉଡ଼ର, ଧନିଆ ପାଉଡ଼ର। ତାପରେ ମସଲାଟା କଷି ଆସିଲା ପରେ ଭିଜେଇ ରଖିଥିବା ଚଣାକୁ ଆଡ଼୍ କରି ଭଲ ଭାବରେ ସେ ମସଲାଟା ସହିତ ଚଣାକୁ କଷିବେ। ଦେନ୍ କାଟି ରଖିଥିବା ଚୁନ ଚୁନ ଆଳୁକୁ ଦେଇ ଭଲ ଭାବରେ ସେ ମିକ୍ସ କରିବେ। ଦେନ୍ ଅଳ୍ପ ପାଣି ଦେଇ ତାକୁ ଘୋଡ଼େଇ ଦେବେ। ଟିକେ ଫୁଟି ହେଇ ଆସି ସାରିଲା ପରେ ତାକୁ ବାହାର କରି ସେଥିରେ କରି ପାଉଡ଼ର ଏବଂ ଧନିଆ ପତ୍ର ଗାର୍ନିସିଂ କରିଦେବେ। ଆମର ତ ପ୍ରିପେୟାର ହୋଇଗଲା ଚଣା ମସଲା ପ୍ରସ୍ତୁତ। ଭିଡ଼ିଓକୁ ସ୍କିପ୍ ନ କରି ଦେଖିବେ ନିଶ୍ଚିତ।